चिता कथाए रुहाइले आहे प्राणईश्वर आहे प्राणईश्वर
ଅଧିପତି ହୋଇ ସାମାନ୍ୟ ଗୋଟେ ବନଚାରୀକୁ ଆପଣ ହରଣ କରିବାକୁ ଯାଉଛନ୍ତି। ସାମାନ୍ୟ ନୁହେଁ ମଙ୍ଗଳବାରୀ। ନା ସ୍ୱାମୀ ନା ସାମାନ୍ୟ ବନଚାରୀଟି ହରଣ କରି ଉଚ୍ଚ କୂଳରେ ଜନ୍ମି ଆପଣ କଳଙ୍କିତ ହେବାକୁ ଚାହୁଁଛନ୍ତି। ପ୍ରଭୁ ଆପଣ ଏ କାର୍ଯ୍ୟ କରିବାକୁ ଯାଆନ୍ତୁ ନାହିଁ, କାହିଁକି ନା ପଞ୍ଚବଟୀ ବନକୁ ଗଲେ ଆପଣଙ୍କୁ ନିଶ୍ଚୟ ବିପତ୍ତି ପଡ଼ିବ। ସ୍ୱାମୀ ଆପଣ ସେ ସ୍ତ୍ରୀକୁ ହରଣ କରିବାକୁ ଯାଆନ୍ତୁ ନାହିଁ। ମଙ୍ଗଳବାରୀ ହଁ ସ୍ୱାମୀ।